ଦେଖୁଛି କୁକୁର ଆକ୍ସନ ନାଇଁ ନାଇଁ କୁକୁର ନା କୁକୁର କିଛି କରିବନି କୁକୁର ସେ ତଳି ଯାଉଛି ଆରେ କଣ କଣ ବୋଲା ସେ ଚିହ୍ନିବନି ଆଉ ପଚାର କଣ ସେ ଲୋକ ଚିହ୍ନି ଦେଖୁ କିଛି ତମେ କିଛି କର ସେ ଦେଖୁ ଏଇ ସିନ୍ ଗୁରା ଦେଖିବା କଥା ଆଉ ମୋଟା ଖୋଲି ମୋଟା ହଁ ଠିକ ଷୋଳା ମାଟି ଫଟୋ ମୋର ହଁ ଫଟୋ ଭିଡ଼ିଓ ଚାଲିଛି ହଁ এই দিন আবার সেটি পুরা মনিষ চুয়া হয়ে গেল আর সে ଆଉ ଜଙ୍ଗଲକୁ ଯିବନି না যাউন তো ଖାଦ୍ୟ କଣ ନଗର ଭରା ବୁଲିଲା କୁଞ୍ଜ ଭିତରେ ତିଗିଲା ବୁଲିଲା ଏ ରଙ୍ଗ କମାର এ নাই কিছু নাই তুই বল ତୁ ମୁହଁଟା ଟିକେ ଦେଖେଇବୁ ନା দেখিবু ନାଇଁ ମୋ ସେ ଦେଖିବୁ ডাক্তার কাম ଦେଖୁ ଟିକେ ଦେଖୁ বল তুই পুরা হাড্ডি নাই সে জীব কি না সেই নিকা জীব আরে ওটা ফটো ଫଟୋ ତ ମରା ଚାଲିଛି ଆଉ ଫଟୋ ମରା ଚାଲିଛି মোটা ଟେ খোল দে না ମୋଟା ଖୋଲି এ রহ তু কাই হেডা নাগুটু କୁକୁର ଆସିଲେ ସେମିତି ଦଉଛି ଦେଖିଲୁ ଦେଖୁନୁ ଦେଖ ଦେଖିଲୁ ସେଇଟା ଆଉଁସି ତ ଦେଖିଲୁ रो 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 हां দেখ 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 ব্যস্ত ଆରେ ବା